ବନ୍ଦ କରିଦିଅ ନା ସେଇମାନଙ୍କୁ ହିଁ ଡାକନ୍ତୁ କୁହନ୍ତୁ ନେତୃମଣ୍ଡଳୀ ହେଲେ ବୋଲି ସେ ପଥର ବୁଲିବେ ନା ଆଗରେ ଆସିକି ଡ୍ୟାସ୍ ଉପରେ ବସୁନାହାନ୍ତି ମଞ୍ଚ ଉପରେ ବସୁ ଭାଇମାନେ 12ଟା 12:30 ହେଲାଣି ଆପଣ ବାହାର ଠିଆ ଲାଭ କ'ଣ ମଧ୍ୟ ସେ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି ସେ ଆସି ଆମର ଏ ସ୍ଥାନ ଅଳଙ୍କୃତ କରି ଦ୍ୱିତୀୟରେ ଧନ୍ୟବାଦ ଦେବି ଆଜିର ଏଇ ଯେଉଁ ଆୟୋଜନ ବିଳମ୍ବ ହେଇଥିଲେ ମଧ୍ୟ ବହୁତ ଶ୍ରମ ଦେଇ ଯେଉଁମାନେ ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରିଛନ୍ତି ଉଦ୍ୟମ କରିଛନ୍ତି ଏବଂ ସଫଳ ହେଇଛନ୍ତି ସେ ହେଉଛନ୍ତି ଆମର ଦିଲ୍ଲୀପ ବାବୁ ହୁଅନ୍ତୁ ରତିକାନ୍ତ ବାବୁ ହୁଅନ୍ତୁ ଉମା ବାବୁ ହୁଅନ୍ତୁ ଆହୁରି ବହୁତ ଲୋକ ଅଛନ୍ତି ସେମାନେ ଆଜି ତାଙ୍କର ବହୁତ ଉଦ୍ୟମ ଫଳରେ ଏହା ଆଜି ସଫଳ ହେବାକୁ ଯାଉଛି ତୃତୀୟରେ ଧନ୍ୟବାଦ ଦେବି ଆପଣମାନଙ୍କୁ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତିର ସହଯୋଗୀ ଭାବରେ ଖାଲି ସହଯୋଗୀ ନୁହେଁ ଏକ ସମର୍ପିତ ଭାବ ନେଇ ଆପଣମାନେ ସହଯୋଦ୍ଧା ଭାବରେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବିପ୍ଳବୀ ଅଭିନନ୍ଦନ ଏତିକି କହିବି ଇଏ ସଭାର ଆୟୋଜନ ଆମେ ଚତୁର୍ଥ ଥର ପାଇଁ ଏଠି କଲେ ଇଏ ବ୍ରାହ୍ମଣୀ ବ୍ଲକର ଯେଉଁ ଉଦ୍ୟମ ଆମେ ଯେଉଁ ଆରମ୍ଭ କରିଛନ୍ତି ଯେଉଁମାନେ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ଆୟୋଜନ କରିଥିଲେ ବା ନିର୍ମାଣ କରିଥିଲେ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା ମୁଁ ସେମାନଙ୍କ ନାଁ ଯଦିଓ ସମସ୍ତଙ୍କ ନାଁ କହିବା ସମ୍ଭବ ନୁହଁ ତଥାପି କିଛି ଲୋକଙ୍କର ଯେଉଁ ନିଷ୍ପତ୍ତି ନଥିଲା ତଥାପି ବହୁ ପୂର୍ବରୁ ସେମାନେ ଚିନ୍ତା ପ୍ରକଟ କରିଥିଲେ ଆନ୍ଦୋଳନ ଆରମ୍ଭ କରିଥିଲେ ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ଗଣେଶ ରାଉତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଓଝା ଲକ୍ଷ୍ମୀଧର ରାଉତ ମଧୁସୂଦନ ଦାସ ଚନ୍ଦ୍ରମଣି ନାୟକ ରସାନନ୍ଦ ଜେନା କୁଞ୍ଜ ବିହାରୀ ଭୂୟାଁ କୁଞ୍ଜ ବିହାରୀ ପାତ୍ର ଧରଣୀଧର ଦାସ ଅନ୍ତର୍ଯାମୀ ମଳିକ ଦୈତାରୀ ନାୟକ ଶ୍ରୀଯୁକ୍ତୋତ୍ତମ ଖଣ୍ଡାଇ ଭାଗବତ ନାୟକ ଭାସ୍କର ଜେନା ଆହୁରି ବହୁ ଲୋକ ସାମିଲ ଥିଲେ ମଧ୍ୟ ସମସ୍ତ ନାଁ କହିବା ସମସ୍ତ ନାଁ କହିବା ସମ୍ଭବ ହେଉନି ତେଣୁ ମୁଁ ଆଶା କରି ଚାଲିଥିଲା ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବିଦ୍ୱାନ ଏଠି ଯେଉଁମାନେ ବି ଅଛନ୍ତି କେହି ଅଜ୍ଞ ନୁହନ୍ତି ପରିସ୍ଥିତି ଚକ୍ରରେ ଗୋଟେ ଘଟଣାକୁ ବା ଗୋଟେ ସମୟକୁ ନେବା ପାଇଁ କିଏ କେଉଁ ଜାଗାରେ ବସିଛି ମାତ୍ର ନହେଲେ ଆମେ ସମସ୍ତେ ଗୋଟିଏ ବ୍ରାହ୍ମଣୀ ବ୍ଲକର କୁ କେମିତି ପ୍ରତିଷ୍ଠା ହେବ ସେ ପାଇଁ ଆମେ ସମସ୍ତେ ଆଗଭର ଏବଂ ଆମେ ସମସ୍ତେ ବ୍ୟଗ୍ର ବ୍ୟସ୍ତ ହେବୁ ତା ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ଆମର ଭଟ୍ଟା ପଡ଼ିଥିଲା ଗତ ମୋ ସରକାର ପରେ ଯେଉଁ ଆମ ସରକାର 41 ବର୍ଷ କି 42-43 ବର୍ଷ କ'ଣ ହେବ ହିସାବ କଲେ 41 ବର୍ଷ ଭିତରେ ଆମେ ଏହାର ସୁଯୋଗ ପାଇନଥିଲେ ତେଣୁ ଏ ସୁଯୋଗ ସରକାର କ'ଣ କରିବେ ସେ ତ ପରବର୍ତ୍ତୀ କଥା କିନ୍ତୁ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଅବଗତ କରାଉଛନ୍ତି ଯେ ବ୍ଲକ ତହସିଲ ରାଜସ୍ୱ ଗ୍ରାମ ପଞ୍ଚାୟତ ଘୋଷଣା କରିଛନ୍ତି ଆଉ କିଛି ତାଙ୍କର ସକ୍ରିୟ ବିଚାରାଧୀନ ଅଛି
ବ୍ଲକ କମିଟି ଏପର୍ଯ୍ୟନ୍ତ ଗଠନ କରାଯାଇ ନାହିଁ କିନ୍ତୁ ସେ ଯାହା ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ଆଉ ଏ ପଞ୍ଚାୟତରାଜ ମନ୍ତ୍ରୀ 2017 ପୂର୍ବରୁ ଆକୁ ଗଠନ କରିବେ। ତେଣୁ ତାର ସୁଯୋଗ ନେବା ପାଇଁ ଆମେ କେତେ ଦୂର ତତ୍ପର ହେବା। ସେ 14ଟି ପଞ୍ଚାୟତକୁ ନେଇଥିଲେ, ବର୍ତ୍ତମାନ କାଳକ୍ରମେ ସେଇଟା 18ଟି ପଞ୍ଚାୟତ ହେଇଛି। ତେଣୁ ଆମେ 18ଟି ପଞ୍ଚାୟତ ବର୍ତ୍ତମାନ କହୁଛୁ, ଆଗକୁ ହୁଏତ ଆହୁରି ସେଟା 25ଟା ପଞ୍ଚାୟତ ହେବାର ଆସନ ସମ୍ଭାବନା ଅଛି। କାରଣ ସରକାରଙ୍କର କିଛି ପଞ୍ଚାୟତ ବିଚାରାଧୀନ ଅଛି। ଉଦାହରଣ ଦେଲେ ଦଉନାହିଁ ଭୁଲ ହେବ କାଳେ। ତେଣୁ ଆପଣମାନେ ଜାଣନ୍ତି ସବୁ ଯେ ଆମର ତ ସବୁ ଏଇ ଅଞ୍ଚଳ ଲୋକ କିଏ କେଉଁମାନେ ଉଦ୍ୟମ କରୁଛନ୍ତି ଆପଣମାନେ ଜାଣନ୍ତି। ତେଣୁ ଆମର ବ୍ଲକ ଗଠନ ପାଇଁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ତାହା ଆମେ ପୂର୍ଣ୍ଣତା କରିବାରେ କେଉଁଠି ହେଲୁ ଯେ ସେମାନଙ୍କର ଷ୍ଟାଫ୍ ଯଦିଓ ଆପଣମାନେ କେହି କେହି ତାଙ୍କଠାରୁ ବହୁ ଉର୍ଦ୍ଧ୍ୱରେ ଥାଇପାରନ୍ତି କିନ୍ତୁ ପ୍ରୋଟୋକଲ୍ ହିସାବରେ ଆମେ ତାଙ୍କୁ ଡାକିଥିଲୁ। ଡାକିଲା ପରେ ସେମାନେ ସବୁ ସହମତି ହେଲେ। ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ଆମେ ବ୍ଲକ ପାଇଁ ବ୍ରାହ୍ମଣୀ ବ୍ଲକର ଜନ୍ମ ପାଇଁ ଆମେ ନିଷ୍ପତ୍ତି ନେବା, ସଂଗ୍ରାମ କରିବା, ଉଦ୍ୟମ କରିବା, ସରକାରଙ୍କ ସହଯୋଗ ଲୋଡ଼ିବା। କିନ୍ତୁ ଆମ ଭିତରେ ଦ୍ୱନ୍ଦ୍ୱ କରିବା ନାହିଁ। କେଉଁ ଜାଗାରେ ହେବ, କେଉଁ ହେଲା ପରେ ଆମେ ବସିବା, 21ରେ ନାମକରଣ ଦେବା। 21ରେ ଆମେ ବସି ସବୁ ପଞ୍ଚାୟତର କୁ ନେଇ ଯେଉଁ କମିଟି ଗଠନ ହେଇଛି ବା ଆଉ ଟିକେ ତାର ଅଭିବୃଦ୍ଧି ଘଟିବ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନେଇ ହେବାର ଅଛି, ପଟ୍ଟାମୁଣ୍ଡରୁ ମୁକ୍ତ ହେବାର ଅଛି। ଆମେ ଭାଇଚାରା ଭଳି ଆମେ ଆଉ କେଉଁଠି ଗୁଣ୍ଡାଗର୍ଦିର ଶିକାର ହେବାନି। ଆମେ ନିଜ ନିଜ ଭିତରେ ଅନେଇ ଦେଲେ କିଏ କାହାର ବନ୍ଧୁ, ଆମେ ସମସ୍ତେ ଭାଇଚାରା ଭଳି ଚଳିବା। ଏଇଭଳି ଏକ ନିଷ୍ପତ୍ତି ନେବା ପାଇଁ ମାନସିକ ପ୍ରସ୍ତୁତି ନେବା ପାଇଁ ମଧ୍ୟ ମୁଁ ନିବେଦନ କରିବି। ଏହି ପରିପ୍ରେକ୍ଷୀରେ ଆମେ ସେଠୁ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇ ତାଙ୍କୁ ଅବଗତ କରାଇଛୁ। ତାଙ୍କୁ ରବି ନାୟକଙ୍କୁ ତାଙ୍କର ସମୟ ନିର୍ଦ୍ଧାରଣ ଯେଉଁ ସମୟ ଦେଇଥିଲେ ସେ ସମୟରେ ଆମେ ତାଙ୍କୁ ଦାବିପତ୍ର ଦେଇ ତାଙ୍କ ସହିତ ଆଲୋଚନା କରି ଆମେ ଆମର କାମ ଯାହା ଦାବି ଦେବାରେ ଆମେ ସକ୍ଷମ ହୋଇଛୁ ଏବଂ ସିଏ ଆମକୁ ଅନୁକୂଳ ମତ ଦେଇଛନ୍ତି ଏବଂ ତାଙ୍କର କ୍ରିୟା ସେ କରୁଛନ୍ତି। ତୃତୀୟରେ ଆମେ ଭାବିଲୁ ଯେ ଆମକୁ ଗୋବିନ୍ଦପୁର କିଛି ବନ୍ଧୁ ଆମକୁ ଜଣେଇଲେ ଯେ ଆପଣମାନେ ଯେତେ ବାଟ ଯାଇଛନ୍ତି, ମୁଁ କେବଳ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି, ଆପଣମାନେ ଯେତେ ବାଟ ଯାଇଛନ୍ତି ଆମେ ସେତେ ବାଟ ଯାଇପାରି ନାହୁଁ। ଆମେ ଏଠି 3ଟି ସଭା କରିଛୁ, ଗୋଟେ ମାନପତ୍ର ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛୁ। ତେଣୁ ଧନ୍ୟବାଦ, ଆପଣମାନେ ଆମକୁ ରଖିଛନ୍ତି। ତେଣୁ ଆପଣମାନେ ଆମକୁ ଡାକନ୍ତୁ, ଆମେ ଯିବୁ। ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତିର ସଭାପତି ବୃନ୍ଦ ତଥା ଆମର ଆବାହକ ମହୋଦୟ, ଉପସ୍ଥିତ ସଭାରେ ସମସ୍ତ ଗୁରୁଜନ ଓ ଲଘୁଜନ ମାନଙ୍କୁ ମୋର ଯଥାମାନ୍ୟ ଉପସ୍ଥିତ ସଭାରେ ମା ଓ ଭଉଣୀମାନଙ୍କୁ ମୋର ପ୍ରଣତି ନିବେଦନ କରି ଆଜି ସେହି ରାଇଜର ଝିଅ ଆମେ ସେହି ରାଇଜର ପୁଅ ଆମେ ସେହି ରାଇଜର ଝିଅ ଆମେ ସେହି ରାଇଜର ପୁଅ ଯେ ଦେଶ ଜନମୀ ସୀତା ଦମୟନ୍ତୀ ଯେ
दया अहनित्यतम जैन शासन रथा कर्मे तिमीमांसका सुजम्बो हरि त्रैलोक्यनाथम हरि हरि अयमारम कर्म शुभवन्तु शुभानि भवन्तु। ଯାହା ହଉ ସମ୍ମାନୀୟ ଆମର ବ୍ରାହ୍ମଣୀ ବ୍ଲକ ସମ୍ବନ୍ଧୀୟ ସେତୁ ଗଣ ସମିତିର ସମସ୍ତ ସହଯୋଗୀ ନାମ ଉଦ୍ୟୋକ୍ତା ନାମ ଭାବୁକା ନାମ ଚିତ୍ରିତା ନାମ ସମସ୍ତଙ୍କୁ ନମସ୍କାର ନିବେଦଗାମୀ ନମସ୍କାର କରମି। ଆଜି ଆମେ ବହୁତ ଦିନ ପରେ ଏ ଦେଢ଼ ମାସ ପୂର୍ବରୁ ମୁଁ ଅଗ୍ରଣୀ ଭାଇ ସାଙ୍ଗରେ ରନ୍ଧାରେ ଦେଖା ହେଇଥିଲି। ଆମେ ଏ ବିଷୟରେ ଆଲୋଚନା କରୁଥିଲୁ। ପ୍ରଥମତଃ ମୁଁ ପଚାରିଥିଲି, ମୁଁ କହିଲି ସ୍ଥାନ ନିରୂପଣ କେଉଁଟା କରିବା ନା ଆପଣ ଯେଉଁ ଆମର ପ୍ରସନ୍ନ ମଣ୍ଡପ ସାର୍ଙ୍କ କଥା କହିଲେ ମୁଁ ଯାହା ଖୁସି ହେଲି। ତାପରେ ମୁଁ ପିଲାବେଳୁ ଶୁଣିଥିଲି ଆମର ଏବେ ବିଦ୍ୟାନଗରୀ ଜାଣିଛି ଇଏ କରାଗଲା, କିନ୍ତୁ ନୂଆପଡ଼ାକୁ ମଧ୍ୟ ଇଏ କରାଯାଇଥିଲା। ସେତେବେଳେ ଆମର ଗୋଟେ ଏତେ ବ୍ରାଞ୍ଚ ପୋଷ୍ଟ ମାନେ ପର୍ସନ ଏଠି ଆକ୍ଟିଭ ଭଲ ମାନେ ସବୁଥିରେ ସହଯୋଗୀ ସବୁଥିରେ ଡେଭଲପ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ଆକ୍ଚୁଆଲି ସଂହିତା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମ। ଯେତେବେଳେ ଅତୀତ ଆମର ଧନରଞ୍ଜନ ବୋଷ ଭାଇ ବି ଆମର କହିଲେ ବନ ଭାଇ କହିଲେ ଯାହା ହଉ ମୁଁ ଟିକେ ହିଣ୍ଟସ୍ ଦେଉଛି ତାଙ୍କ ବିଷୟରେ। ସେ ଭାରି ଆକ୍ଟିଭ ହେଇକି ସେ କରାଥିଲା, ମୋତେ ମଧ୍ୟ ଡାକିଥିଲେ। ମୁଁ ଯାହା ହଉ ଗୋଟେ ପୋଷ୍ଟାଲ ବ୍ରାଞ୍ଚ ପୋଷ୍ଟରେ ଅଛି ଚାକିରି ଫାକିରି ଇଏ ପାଇଁ। ଆଉ ମୋତେ ସେ କହିଥିଲେ ଦେବାକୁ ଥିଲେ, କହିଲେ ନା ତ ଛୁଟି ଫୁଟି ଦେବ ମାନେ ପୁରା ଫୁଲ୍ଡି ଆପଣ ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ତ ସେଇ ପ୍ରକାର ସଭା ନୁହେଁ କି ହେଲେ ଯାହାଟା ହେଉଛି ଆମର ପେଟ ପାଠ ଇଏ। ଆଉ ମୁଁ ଯେଉଁ ଏଇଟା ପଢ଼ିଲି ତାର ଉଦ୍ଦେଶ୍ୟ ହେଉଛି କ'ଣ, ଜଙ୍ଗଶୈ ବା ସମୁପାତ ଶିବ ଇତ୍ୟାଦି ଭାରତବର୍ଷରେ ବା ଆମ ଉତ୍ତରଦେଶରେ ଶୈବ ଧର୍ମାବଲମ୍ବୀ ଅଛି। ବ୍ରହ୍ମଟି ବି ଜାଣିତେ ନା, କିନ୍ତୁ ଦେଖ ବ୍ରହ୍ମ ଆମର ଯିଏ ସେ ହେଉଛି ଗୋଟିଏ ଈଶ୍ୱର ଏକ ନାମର ଭଗବାନ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଏବଂ ପଟାମୁଣ୍ଡା ବ୍ଲକର 18ଟି ପଞ୍ଚାୟତ ଏବଂ 7ଟି ରାଜସ୍ୱ ନିରୀକ୍ଷକ ଆର୍ଆଇ ଅଞ୍ଚଳକୁ ନେଇ ଆୟୋଜିତ ଏକ ବ୍ଲକ ଏବଂ ତହସିଲ ଗଠନ ପରିପ୍ରେକ୍ଷୀରେ ବ୍ରାହ୍ମଣୀ ବ୍ଲକ ସଂଗ୍ରାମ ସମିତି ତରଫରୁ ଆୟୋଜିତ ଆଜିର ଏହି ଜନସମାବେଶର ସମ୍ମାନୀୟ ସଭାପତି ଧନେଶ୍ୱର ବାବୁ, କୁର୍ସି ଭାଇ, ଜୟରାମ ନନା, ଅଭିରାମ ବାବୁ ଏବଂ ବୀଣାକର ବାବୁ ନମସ୍କାର। ଏବଂ ଏହି ପରିପ୍ରେକ୍ଷୀରେ ଆସିଥିବା ଆମର 18ଗୋଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ତାଙ୍କର ମୂଲ୍ୟବାନ କାମକୁ ପଛ କରି ଏଠାରେ ଉପସ୍ଥିତ ଥିବା ନୂତନ ବ୍ଲକ ଏବଂ ତହସିଲ ସପକ୍ଷରେ ଆବାଦ ଉଠାଇବା ପାଇଁ ଆସିଥିବା ଏଠାରେ ସଂଗ୍ରାମରତ ଭାଇମାନେ ଏବଂ ମୋର ଭଉଣୀମାନେ ଏବଂ ଉପସ୍ଥିତ ମହିଳା ଛାତ୍ର ଚାଷୀ ମୂଲିଆ ସମସ୍ତେ ଏମାନେ ଉପସ୍ଥିତ ଥିବା ମୋର ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ମା ମାନେ, ମହିଳା ମାନେ, ଛାତ୍ର ମାନେ ତଥା ଏଠାରେ ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ନୂଆପଡ଼ା ଠାରେ ପ୍ରସନ୍ନ ସାର୍ଙ୍କ ମଣ୍ଡପ ଠାରେ ଆୟୋଜିତ ଏହି ସମାବେଶ ପାଇଁ ମୁଁ ବହୁତ ଆନନ୍ଦିତ ଅଛି। ବନ୍ଧୁ କହିଲେ, ଅଭିରାମ ଭାଇ କହିଛନ୍ତି, ବହୁତ କିଛି କହିଛନ୍ତି, ଯାହା ମୁଁ ତ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୁଁ କେବଳ ଗୋଟିଏ କଥା କହୁ, ରହିବା ଏବଂ ସଂଗ୍ରାମ କରିବା। ଦରକାର ପଡ଼ିଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କିନ୍ତୁ ସେଥିପାଇଁ କୁଣ୍ଠାବୋଧ କରିବାର ଆବଶ୍ୟକ ନାହିଁ। ସମୟ ନିହାତି ଦରକାର। ଯଦି ଗୋଟାଏ ଜିନିଷକୁ କରିବାକୁ ଯିବା ତାହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ସଂଗ୍ରାମ କରିବାକୁ ପଡ଼ିବ ଏବଂ ଏକତ୍ର ହେବାକୁ ପଡ଼ିବ। 1993 ମସିହାରେ ଯେଉଁ ମହାପୁରୁଷମାନେ ଏହି ସଂଗଠନଟିକୁ ଆରମ୍ଭ କରିଥିଲେ, ଅବଶ୍ୟ ସେମାନଙ୍କ ନାଁ ମୁଁ ଅଭିରାମ ଭାଇଙ୍କ ଠାରୁ ଶୁଣିବାକୁ ପାଇ
ସେମାନଙ୍କ ଭିତରୁ ବହୁତ ଲୋକ ସ୍ୱର୍ଗବାସୀ ହୋଇସାରିଲେଣି ଏବଂ ଜଣେ ଲୋକ ଗଣେଶ୍ୱର ରାଉତ ଯିଏ ବର୍ତ୍ତମାନ ଅଛନ୍ତି ଜିନିଷଟିକୁ ଆରମ୍ଭ କରିଛନ୍ତି। ଯାହା ହଉ ଆଜି ସରକାରଙ୍କର ଯେଉଁ ନୀତି ନିୟମ 24 ବର୍ଷ ଭିତରେ ତାହା ହେଇପାରିଲା ନାହିଁ। ବର୍ତ୍ତମାନ ଇଏ ଯେଉଁ ସରକାର ଆସିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ଆମେ ଲାଗିଥିଲୁ ଆଲିଟିଭି ଏନ୍ଏସି କରିବା ପାଇଁ ବହୁତ ସଂଗ୍ରାମ କରିଛୁ, ସଂଘର୍ଷ ମଧ୍ୟ କରିଛୁ। ମୋର ଗୁରୁ ଯିଏ ଥିଲେ ସେ ତ ନାହାନ୍ତି, ତାଙ୍କ ସାହାଯ୍ୟରେ ଆମେ ଆଲିରେ ବହୁତ ବାର ଯାଇଛୁ। ପ୍ରଥମ କରି 44-46 ଏନ୍ଏସି ଘୋଷଣା କରାଯାଇଥିଲା, ତା ଦେହରେ ଆମ ଆଳିକୁ ସ୍ଥାନ ଦିଆଗଲା ନାହିଁ। ପୁଣି ଦ୍ୱିତୀୟରେ 24-23 ମହାଦେବପଟଣା ଗ୍ରାମ ନିବାସୀ ଆଜି ଯେଉଁ ମହାଜନସଭା ଅନୁଷ୍ଠିତ ହୋଇଛି ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ଆନୁକୂଲ୍ୟରେ, ଏଣୁ ମୁଁ ପ୍ରଥମେ ଯେଉଁ ସ୍ୱର୍ଗତ ଆମ ଭିତରେ ବର୍ତ୍ତମାନ ନାହାନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ପାଇଁ ଆମେ ନିରବ ପ୍ରାର୍ଥନା କରିଛନ୍ତି। ଦ୍ୱିତୀୟରେ ଆମର ମଞ୍ଚାସୀନ ଯେଉଁ 5 ଜଣ ଅଛନ୍ତି, ପ୍ରଥମେ ଅଭିମନ୍ୟୁ ମଲ୍ଲିକ ଯିଏକି ମୋର ସହପାଠୀ, ମୁଁ ତାକୁ ଅଭି ବୋଲି ଡାକେ। ପଟାମୁଣି ମହାବିଦ୍ୟାଳୟ ଆମେ ସହପାଠୀ। ଦ୍ୱିତୀୟରେ ଧନେଶ୍ୱର ବାବୁ, ବୀଣା ବାବୁ, ଜୟରାମ ବାବୁ ଏବଂ ମୁର୍ଶି ବାବୁ, ଏମାନଙ୍କୁ ମୋର ଆନ୍ତରିକ ସର୍ବକନିଷ୍ଠ ମାନଙ୍କୁ ମୋର ଯଥା ମାନ୍ୟ ଦେଉଛି। ଆଜି ଯେଉଁ ସଭା ଆୟୋଜନ କରାଯାଇଛି, ହଠାତ୍ ମୁଁ ଜାଣେ ନାହିଁ ଏ ସଭାଟି ଡିସେମ୍ବର 10 ତାରିଖରେ ନୂଆପଡ଼ା ଏ ମଣ୍ଡପଠାରେ ଅନୁଷ୍ଠିତ ହେବ ବୋଲି। କାରଣ ମୁଁ ଭୁବନେଶ୍ୱରରେ ରୁହେ ଦୀର୍ଘ ଦିନ ଧରି, ମୁଁ ହଠାତ୍ ଗାଁକୁ ଆସିଥିଲି ଏ ପ୍ରୋଗ୍ରାମ ଶୁଣି, ଯାହା ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣ ଯେଉଁ ଉଦ୍ୟମରେ ଏ ସଭାଟି ଆୟୋଜନ କରିଛନ୍ତି ବହୁତ ଧନ୍ୟବାଦ ଦେଉଛି। ଆମର ବ୍ଲକଟି ସମ୍ପ୍ରସାରଣ ହେବା ନିହାତି ଜରୁରୀ। ଗଭର୍ଣ୍ଣମେଣ୍ଟ ସର୍କୁଲାର ହିସାବରେ ପଞ୍ଚାୟତ ପୁନର୍ଗଠନ ହେବ, ବ୍ଲକ ପୁନର୍ଗଠନ ହେବ, ତହସିଲ ପୁନର୍ଗଠନ ହେବ ଏବଂ ଥାନା ଆଉଟପୋଷ୍ଟ ପୁନର୍ଗଠନ ହେବ। ଏଣୁ ନିହାତି ଆମର ଦରକାର, ଆମେ ଏପଟେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ମୁଁ ସଂକ୍ଷିପ୍ତରେ ରଖୁଛି, ବିଶେଷ କରି କହୁନି, କାରଣ ସମୟ ଆସି 1:30 ହେବ। ଆଉ ବହୁତ ବହୁତ ବ୍ୟକ୍ତି ତାଙ୍କର ବକ୍ତବ୍ୟ ରଖିବେ। ଏଣୁ ମୁଁ ସଂକ୍ଷିପ୍ତରେ କହୁଛି, ଏଇ ଯେଉଁ ଜନସମାବେଶ ଏ ଯେଉଁ ବ୍ଲକ ପାଇଁ ଆୟୋଜନ କରାଯାଇଛି, ମୁଁ ବହୁତ ସ୍ୱାଗତ କରୁଛି। ଯଥାସମ୍ଭବ ମୁଁ ଆକୁ ସହଯୋଗ କରିବି ଏବଂ ଯଦି ଭୁବନେଶ୍ୱରରେ କୌଣସି କାର୍ଯ୍ୟ ପଡ଼େ, ମୁଁ ତ ଭୁବନେଶ୍ୱରରେ ରହୁଛି, ସେକ୍ରେଟାରିଏଟ୍ କିନ୍ତୁ ପହଞ୍ଚି ପାରିନାହୁଁ। କିନ୍ତୁ ଯାହା ହଉ ଏବେ ଜାଣିଲି, ନିଶ୍ଚିତ ଭାବେ ଆମେ ଯୋଗାଯୋଗ କରିବା ହେବା। ଏବେ ମୁଁ ଗୋଟେ କଥା ଭୁଲି ଯାଇଛି, ସବୁଠୁ ଏଠି ଆଜି ଆମେ ଯେଉଁ ଏଠି ବସିଛେ, ମୁଁ ଦୁଃଖିତ ଯେ ସେ କଥାଟା ମୋର ବିସ୍ମରଣ ହେଲା। ପ୍ରସନ୍ନ ମଣ୍ଡପ ଯିଏ ଆମକୁ ଜାଗା ଦେଇଛନ୍ତି, ତାଙ୍କୁ ଟିକେ ସୌଭାଗ୍ୟ ମୁଁ ଧନ୍ୟବାଦ ଦେଉଛି। ସିଏ ଆମକୁ ସୁଯୋଗ ଦେଲେ ଏ ମଣ୍ଡପ, ତାଙ୍କର ବଦାନ୍ୟତା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଟିକେ ଭୁଲି ଯାଇଛି, କ୍ଷମା କରିବେ। କୌଣସି ଔପଚାରିକତା ଅବଲମ୍ବନ କରିବାକୁ ଚାହୁଁନାହିଁ। ଷ୍ଟ୍ରେଟ୍ ଟୁ ଦ ପଏଣ୍ଟ। ମୁଁ ସଂଗ୍ରାମ କରି ଜାଣିଛି, ମୁଁ ଭାଷଣ ଦେଇ ଜାଣିଛି। ଆସନ୍ତୁ ଲଢ଼ିବା, ମୁଁ ଲଢ଼ିବି। ତେଣୁ ଲଢ଼ିବାର ମନୋବୃତ୍ତି ଆପଣଙ୍କୁ ରହିବାର ଅଛି। ଆଜି ମୋ ଦୁଃଖ ଲାଗୁଛି, ଇଏ ତା ଝିଅ ବାହାଘର ନୁହଁ, ତା ସାଧକ୍ରିୟ ନୁହଁ। ଆମ ଅଞ୍ଚଳ ପାଇଁ ଲଢ଼ିବା। ଆମ ଅଞ୍ଚଳର ନେତିକି ଲୋକ ସମସ୍ତେ ହଁ ମାରିକି ଲୋକ ଆସୁନାହାନ୍ତି, ତାଙ୍କୁ ଡାକିକି ଆଣିବି, ବେକାର ଫୁଲମାଳ ପକେଇ ଆଣିବି। ତାଙ୍କର କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଇଗୋ ହକ୍ ହେଉଛି, ତାଙ୍କ ଆତ୍ମସମ୍ମାନ କମି ଯାଉଛି। ଯେଉଁମାନେ ଯେଉଁ ପଦପଦରେ ଅଛନ୍ତି ବା ଯେଉଁ ଯାହା ନିଜକୁ ଭାବୁଛନ୍ତି, ତାଙ୍କୁ ସେଇଭଳିଆ ସମ୍ମାନ ଦିଆ ଡକାଯାଉନି। ତାକୁ ଆପଣମାନେ
ଭିଡ଼କୁ ନେଇକି ଆମ ଲୋକ ଯାଆନ୍ତି 10 ଘଣ୍ଟା ଲୋକ ଜବରଦସ୍ତି ବାଧା ନେଇଯାଆନ୍ତି ଆମ ଲୋକ ବାହାନ୍ତି ନାହିଁ। ଏଗ୍ରିକଲଚର ଅଫିସ ତାଲା ପକା ରଖିଛି, ବିଡ଼ିଓ ଅଫିସ ତାଲା ପକା ରଖିଛି, ସମସ୍ତେ ଜାଣିଛନ୍ତି। ଅଭୟବାବୁ ସେତେବେଳେ ଲଢ଼ୁଥିଲେ ଆମ ଅଣ୍ଡରା ଇଏ ପାଇଁ ଲଢ଼ୁଥିଲେ ସରପଞ୍ଚ ଏବେ ବସନ୍ତ ଭାଇଙ୍କ ସାଙ୍ଗରେ ବୋଧେ ସେତେବେଳେ ଗଦାଧର ହେଉଥିଲେ, ପୁଞ୍ଜ ହେଉଥିଲେ, କରୁଣାକର ଯାଆନ୍ତି। ତେଣୁ ଆମେ ବର୍ତ୍ତିକି ଆସୁ, ବହୁତ ପ୍ରକାର ନିର୍ଯାତିତ ହେଇକି ଆସନ୍ତୁ। ଆପଣମାନେ ସମସ୍ତେ ପ୍ରାୟ ଏକଥା ଅଙ୍ଗେଲି ଭିତରେ ପଟାମୁଣ୍ଡେଇ ଗଲେ ଆମ ଲୋକମାନେ ଡରିକିରି ସେ ରୁହନ୍ତୁ। ସୁଯୋଗ ଆସିଛି, ସରକାର ବର୍ତ୍ତମାନ ଚାହୁଁଛନ୍ତି, ତେଣୁ ଆମକୁ ଆମର ଅବହେଳା ବ୍ଲକ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଅଛି ଶତପଥ ଭାବରେ କେହି କାହାକୁ ଅପେକ୍ଷା ନ କରି ସମସ୍ତେ ଏକତ୍ରିତ ହେବା, ଏକତ୍ରିତ ହେଇକିରି এই এক পবিত্র মণ্ডপ যে কি আমি চতুর্থ থর পাই এটি আমি সভা করে তা পূর্বর 3 থর মধ্যে সভা হয়ে সারিছে। এই সভার সভাপতিত্ব করুবা সভাপতি মণ্ডলীর অভিমন্যু মল্লিক, জয়দেব মল্লিক, ধানেশ্বর রাউত, সৌভাগ্য রাউত এবং হর্ষিকেশ বেহরা মহোদয় সমস্ত মোর প্রণাম। উপস্থিত থাকা সামনে বসিবা সমস্ত গুরুজন মানুষ মোর প্রণাম এবং যে মোর সহপাঠী বন্ধু তাঁকু যথামান্য দিয়ে আগুক আসুবা নূতন বর্ষর অভিনন্দন 2026 সমস্ত মু অভিনন্দন জনাওছি। মু সর্বপ্রথমে কই রাখিবি অভিমান ভাই টিকে আগুর भी কই রাখিলে যে এটি নিজের কথা ন কই আমি সমস্ত চেষ্টা করিবা কেবল এই ব্লক মাধ্যমে ব্লক এবং তহসিল গঠনরে আমি সম্পূর্ণ সহযোগ করিবা। তা সহিত কিছু লোক মানकर जो मन मारिबा कारण कोन कोन टैक्सी आम सहित थिले एबे काहेकि रहउना ता मध्य निश्चित प्रथम रहिबा दरकार। ता सहित मु अनुरोध करिबी आज जेते सभारे जो 200 लोक अछंती कि 300 लोक अछंती से माने जानतु आमे नेक्स्ट मीटिंग केबे करिबा। मु मोर प्रस्ताव दउची जदि आमे एठी घोषणा करिबा जे आमे नेक्स्ट जनवरी मास रे गोटे जगह रे जो कोन मंडप हो कि जो कोन जगह जदि आमे करा जाए निश्चित समस्त कानर पड़िबो। सूचना समस्त को अभिभावक दबा केबे संभव नुहे। आ किछि लोक हमर ई 7टी पंचायत जे पटामुंडी ब्लॉक रे जाउची किबा आली रे जो 11टी पंचायत जाउती समुदाय 18टी जो पंचायत रहउची समस्त सूचना दिया जाई पारु नाही। मु अनुरोध करबी एठारे वर्तमान जो माने सरपंच अछंती कि समिति अछंती सेमानकर सहयोग भी रहबा दरकार। ता सहित दल बळ निर्विशेष रे हमें बीजेपी बीजेडी कांग्रेस समिति किछि न भाबे एठी समस्तकर हक अछि। ब्लॉक हेले समस्तकर एठी निश्चित काम रे आसीबा। हमें से ब्लॉक में केते असुविधा पडुछन ग्राम समिति सभापति मंडली एवं एठारे उपस्थित थिबा समस्त पंचायत रु आसीथिबा 18 गोटी पंचायत रु गुरुजन माने जो माने एठा को आसीचंती ये माटी पई लड़ाई ये माटी रो मर्यादा पाई एठी लड़ाई कार स्वाभिमान बा अस्वाभिमान कथा नुहे ये माटी ये लड़ाई होची व्यक्तिगत स्तर में किसी मनोमालिन्य रखा न रखा से बड़ कथा नुहे आमको निजे बाहर की जावाक पड़ो एवं लड़ाई करने पड़ो परवर्ती पीढ़ी कारण परवर्ती पीढ़ी निश्चित भाव में पचारे आपण मैंने करुले कौन कारण आम आज जो मान को हर से विषय आलोचना करुले जे ये प्रस्तावित ब्राह्मणी ब्लॉक गणसंग्राम से मैंने आज आम एठारे तेणु आमको ये लड़ाई रे सामिल होगा पड़ो समस्त को सामिल होगा पड़ो तेणु आपण मान को मु अनुरोध करुछि जे यही जो लड़ाई ये लड़ाई रे समस्ते सामिल हुंतु जगह कौटी हम सेटा जा कहले जे ता ऊपर बेसी चर्चा करतुनी जगह जोटी भी हो कारण प्रशासनिक सुविधा पाई हमको 16 किलोमीटर बा 20 किलोमीटर जीवाको दरकार नहीं निहाती जोटी भी हम 7 किलोमीटर 8 किलोमीटर डिस्टेंस भीतर हम सेटा सरकार को ऊपर छाड़ी दियंतु आपण संग्राम करंतु कारण संग्राम रे निश्चित भाव में जय अच्छी विजय अच्छी कारण संग्राम करवा ही आमर मूल लक्ष्य ये माटी लड़वा आउ जीत हासिल करवा एति कही मोर वक्तव्य शेष करुच्ची। वंदे उत्कल जननी आसी
ମହୋଦୟ ଓ ମହାଶୟମାନେ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ, ଆମର ସଭାର ପ୍ରସଙ୍ଗ, ସମସ୍ୟା ଏବଂ ସମାଧାନ କ'ଣ ରହିଛି। ପ୍ରଥମେ ପ୍ରସଙ୍ଗକୁ ଯିବା। ଆମ ଅଞ୍ଚଳରେ ଆଳି ବ୍ଲକ ଏବଂ ଆଳି ବ୍ଲକରୁ 11 ଗୋଟି ଗ୍ରାମ ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡି ବ୍ଲକର 7 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କରିବାର ପରିକଳ୍ପନା ରହିଛି। ଏହା ବିଗତ ବର୍ଷ 35-30 ବର୍ଷ ହେବ ଆମ ଅଞ୍ଚଳର ମାନ୍ୟ ବ୍ୟକ୍ତିମାନେ ସଂଗ୍ରାମ କରି ଆସିଛନ୍ତି, ଯାହାର ସଂଗ୍ରାମ ଆଜି ଏହି ଜାଗାରେ ପହଞ୍ଚିଛି। ସମସ୍ୟା ରହିଛି କ'ଣ ଯେ ଆମର ଆଳି ବ୍ଲକ ହେଉ କିମ୍ବା ପଟ୍ଟାମୁଣ୍ଡି ବ୍ଲକ ହେଉ, ଆମ ଅଞ୍ଚଳରୁ ଅନେଇଲେ ଆଖି ପାଉନାହିଁ। ବର୍ତ୍ତମାନ ସିନା ଆମ ଘରେ ସବୁ ଜଣ ଜଣଙ୍କର ମୋଟର ସାଇକେଲ ହେଇଗଲାଣି, ସେତେବେଳେ 35-30 ବର୍ଷ 40 ବର୍ଷ ତଳେ ସମସ୍ତଙ୍କ ଘରେ ସାଇକେଲ ନଥିଲା। ତେଣୁ ଗମନାଗମନ ଯାତାୟାତର କେତେ ଅସୁବିଧା ହେଉଥିଲା ତାକୁ ଆପଣମାନେ ଉପଲବ୍ଧ କରିଥିବେ। ଖାଲି ସେତିକି ନୁହେଁ, ସକାଳେ ଗଲେ ସନ୍ଧ୍ୟାବେଳେ ଆସିବାକୁ ପଡ଼େ ଏବଂ ଥରେ ଗଲେ ଯେ କାମ ହେଇଯିବ ସେମିତି କିଛି ମାନେ ନାହିଁ। ଏବଂ ଖର୍ଚ୍ଚାନ୍ତ, ସକାଳେ ଗଲେ ଆମେ କେଉଁଠି ଜଳଖିଆ ଖାଇବା, ମଧ୍ୟାହ୍ନ କେଉଁଠି ଆମେ ମଧ୍ୟାହ୍ନ ଭୋଜନ କରିବା, এই କଥା ଆମର ହେଉଥିଲା। ବର୍ତ୍ତମାନ ସୁବିଧା କ'ଣ, ଆମେ ଯଦି ଆମ ଅଞ୍ଚଳରେ ଆମେ ଏକ ବ୍ଲକ ଗଠନ କରୁଛୁ, ତେବେ ଆମର ଯେଉଁ ଗମନାଗମନ ଯେଉଁ ରାସ୍ତା ଯେଉଁ ଅଧିକ ଲାଗୁଥିଲା ତାହା ନିଶ୍ଚିନ୍ତ କମିବ, ଖର୍ଚ୍ଚାନ୍ତର କମିବ ଏବଂ ଆମେ ଥରକୁ ଦୁଇଥର ଗଲେ ବି ଅସୁବିଧା ହେବ ନାହିଁ। ଏବଂ ତା ଛଡ଼ା କ'ଣ ହେଉଛି, ଆମେ ଆମ ଅଞ୍ଚଳ ଯଦି ବ୍ଲକ ହୁଏ, ଖାଲି ବ୍ଲକ ହେବନି, ତହସିଲ ମଧ୍ୟ ହେବ, ସ୍ୱାସ୍ଥ୍ୟ କେନ୍ଦ୍ର ବି ହେବ ଏବଂ ତହସିଲ ହେଲେ ଆମର जो रेवेन्यू ऑफिसर है जो आरआई ऑफिसर निहत पाखापाखी आसो से भी आम सुविधा नवमेघगात्रं कारुण्यपात्रं शतपत्रनेत्रं श्रीरामचन्द्रं सततं नमामि श्रीरामचन्द्रं सततं नमामि श्रीरामचन्द्रं सततं नमामि। आज प्रस्तावित ब्राह्मणी ब्लॉक गणसंग्राम समिति आनुकूल्य एठारे आयोजित होता ये विराट साधारण सभा सभापतित्व करुवा मोर अग्रज अभिमन्यु मल्लिक महोदय, मंचासीन समस्त पूज्य अतिथि वृंद एवं मो सम्मुखें उपस्थित आपण मैंने समस्ते ये अंचल जड़े समस्ते जड़े जड़े योद्धा एवं समस्ते जड़े जड़े उत्सर्गीकृत कार्यकर्ता, ये जो महान चिंताधारा को आम कार्यकारी करने को जाऊँ ये आपण मैंने समस्ते जड़े जड़े उत्सर्गीकृत कार्यकर्ता। तेणु यही परिप्रेक्षी मुझे समस्त को मोर शुभेच्छा। सरकार चिंता कर ब्लॉक संप्रसारण हम, निर्वाचन मंडली संप्रसारण हम, तेणु ये अपूर्व सुजोग को आम समस्ते नवापे आमको समस्त को जड़े जड़े अभिमलिक हवा पड़ो। आपण मैंने देखुं अभिमलिक जमी कन्या झील बाहाघर कन्या पिता जमी तार निजर वेशभूषा खाइबा पीवा सबकि भूलु जाई कमरे खंडे गामुछा बांधि दे कुणिया चर्चा लगी था जमी कौन असुविधा न हुए, ठीक से अभिमलिक आसी मंचर बसी सारे तेबे भी कमर से गामुछा जाई नहीं। तेणु आम समस्त को जो दिन समस्ते जड़े जड़े अभिमलिक यहाँ किसी असंभव नुहे। ब्लॉक ये हम ही हम आपण समस्त नवेदन समस्ते जड़े जड़े अभिमलिक आउ समय स्वल्पता दृष्टि ब्राह्मणी ब्लॉक गण संग्राम समिति आनुकूल्य मंचासीन सभापति उपस्थित निकट पंचायतर जनसाधारण समस्ते से आम गोटे कथा कहते आमर मूल लक्ष्य हूँ आम अंचल केमिति ब्लॉक प्रतिष्ठा हम जहा हूँ आज दीर्घ दिन है 93 मसीहा ये संग्राम जारी रही आमे माने सेते बहुत
छोट थी स्कूल पढ़ुलु एक आम आज शुणी शुणी आसलु सरकार गोटे सौगात जो पदक्षेप कि विधानसभा निर्वाचन मंडली पंचायत ब्लॉक गठित हम ये सुजोग जो आम पाखे आसी आम निश्चित चेष्टा करवा जमी आम अंचल ब्लॉक प्रतिष्ठा हम जहाँपाई आमको सुविधा हम किंतु किछि आम अंचल बंधु मान मनरे टे शंका रोचे एमाने श्रीजुक्त अभिमन्यु मल्लिक जो कथा कहते आगे पिला जन्म हो सारू नामकरण तो 21 तेणुक आम अंचल ब्लॉक प्रतिष्ठा हम सेटा निर्दिष्ट हो सारा आम अंचल जेकोसी मध्यस्थली ब्लॉक हेले आम निश्चित समस्त उपकृत हवा तो समस्त सहयोग एकांत काम्य मुख्य जिनस हूँ जगन्नाथ भाई जमी कहले संगठित आंदोलन ये दुईटा मुख्य उद्देश्य श्रीजुक्त अभिमन्यु मल्लिक दीर्घ दिन हम ये कार्यक्रम मंडली ओ आमर सामाजिक बंधुगण एवं आमर 18 गोटी पंचायत आसीथिबा बंधुगण एवं मोर छोट छोट भाई माने आज गोटा सुवर्ण सुजोग थरे आसे द्वितीय थर आसवा बहु समय लगे आपण मैंने जानती सरकार तरफ निष्पत्ति करा जायछि ब्लॉक एवं तहसील एवं निर्वाचन मंडली पुनर्गठन करने लगी यह आम गोटे अपूर्व सुजोग आमे माने जो 18 गोटी पंचायतर लोक मैंने आम सहित सामिल होती आग्रह सहित आसी मुझे मोर धन्यवाद और आंतरिक ब्लॉकर इतिहास सब वर्णना करदे आरंभ आम पिला समय शुणुलु जे अंडर ब्लॉक हम किंतु आज से ब्लॉकर जो प्रस्ताव जो मैंने करते गदाधर मल्लिक दैतान जाके से समय आम सब अनुष्ठित होती जे आमर अंडर गोटे ब्लॉक हेले आमको अंडरा कथा शुणुलु किंतु पटक आमको बहुत सुविधा हम बर्तमान से समय बर्तमान गोटे सुजोग आम ब्लॉक केमिति आम निकटस्थ आम पर्टिकुलर कहवानी नुआपड़ा हम कि बोलूरे हम दारिद्र हम आमर जो 18 पंचायतर भौगोलिक स्थिति सरकार को दि जाए से भौगोलिक स्थिति को अनुधान कर सरकार निष्पत्ति कर तेणु आ विशेष किसी मुझे ना किंतु मोर गोटे प्रस्ताव अच्छे अभाव अंधरा हाट उपर कले आउ 2 मास पर बहुत लोक उपस्थित थे ना ना होता कि समस्ते जानी ना कि आउ गोटे प्रस्ताव अभाव देते अवश्य मत बहु बार डाकी भुवनेश्वर उपस्थित नी जापारे भुवनेश्वर आम एरिया लोक बहुत अच्छा एवं प्रत्येक पंचायत जड़े 2 जन लेखा जाए सी लोक सहित सहयोग कर आम प्रत्येक मंत्री की गोटे लेखा मेमोरांडम पुनराय दवाई मोर गोटे प्रस्ताव साधारण नागरिक मैंने एवं माँ इठार उपस्थित थिबा माँ माउस मैंने एवं मोर आज्ञा दूरता जेते निष्पेषित सेते दूरता जेते निष्पेषित सेते तार अर्थ होउछि सदर महकुमा ठाकु ब्लॉकर हेबु बा तहसीलर हेबु बा कलेक्टरेट हो बा जिलापाल ऑफिस दूरता हेबु सेठारु जे जेते दूरतार अवस्थान करुथिबे सेमाने सेते अधिक निर्यातना बा निष्पेषित हेउथिबे एटा आमे अंगे निभाउ कारण आमे आली ब्लॉकर शेष पंचायत एवं एपटक जो मैंने रही आमर 2007 पंचायत पटामुंडा अंचल पटामुंडा ब्लॉक ठार से दूरतार अवस्थित से निष्पेषित आम नुआपड़ा बाटीपड़ा सानमंगल सहिरा संग्राम समितिर आज जो मैंने ये उपस्थित होती धन्यवाद देवा कहुई प्रकृत से आसी धन्यवाद पात्र तार कारण हूँ गणतंत्र जो 4टी स्तंभ पंचम स्तंभ है जनसाधारण आंतरिक
ପାଇଁ ଲୋକମାନଙ୍କ ଦ୍ୱାରା ପରିଚାଳିତ ସରକାରକୁ ଆବ୍ରାହମ ଲିଙ୍କନ କହିଥିଲେ ସିଏ ହେଉଛି ଗଣତନ୍ତ୍ର। ଆମର ସମସ୍ତେ ଜାଣିଛନ୍ତି। ମୁଁ ପଦେ ଖାଲି କହିଦେବାକୁ ଚାହୁଁଛି 2026 ମସିହା ଭିତରେ କିଛି ହବାର ନାହିଁ। 2026ରୁ ସମ୍ବିଧାନ ପରିବର୍ତ୍ତନ ହବ, କରିବାକୁ ବାଧ୍ୟ। 2026 ପର୍ଯ୍ୟନ୍ତ 147 ନିର୍ବାଚନ ମଣ୍ଡଳୀ ରହିଲା, ତାପରେ 543 ପାର୍ଲାମେଣ୍ଟ ସିଟ୍ ରହିଛି, କିନ୍ତୁ ସମ୍ବିଧାନ ଅନୁଯାୟୀ ରହିଛି। ଆପରେ ପରିବର୍ତ୍ତନ ହବ, ସଂଖ୍ୟା ବଢ଼ିବ, ବହୁ ଅଧିକ ବଢ଼ିବ। ତେଣୁକରି ଆପଣମାନେ ଯଦି ଜାଗ୍ରତ ରହିବେ ତାହେଲେ ଆପଣଙ୍କ ଦାବି ଶୁଣିବେ। ଦ୍ୱିତୀୟରୁ ଲେଖିଛନ୍ତି ଜନସମାବେଶ ପାଇଁ ସମର୍ପିତ। ଆପଣ ଜନତାଙ୍କ ସାଙ୍ଗରେ ରହିଲେ ନେତା ତମ ଦୁଆରକୁ ଆସିବେ, ଜିଲ୍ଲାପାଳ ତମ ଦୁଆରକୁ ଆସିବେ, ତହସିଲଦାର ତମ ପାଇଁ ଆସିବେ। ଆପଣମାନେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ଆହୁରି ସରଳ କରିବା ପାଇଁ ଏ 18 କୋଟି ଜନସାଧାରଣଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏବଂ ବହୁ ମତାମତ ଦେଇ ମାନେ ଅତି ଉତ୍ତମ ମତ ଦେଇଥିବାରୁ ମୁଁ ସଂଗ୍ରାମ ସମିତି ତରଫରୁ ଅଭୟ ସ୍ୱାଇଁ ସିଂହଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ଦାସଙ୍କୁ। ସେ ବହୁ ସମୟ ଦେଇ ଏବଂ ବହୁ ସାଥୀମାନଙ୍କୁ ନେଇକି ଆସିଥିବାରୁ ବିଶେଷ କରି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଜଗନ୍ନାଥ ଭାଇକି ବିଶେଷ କରି ମୋ ତରଫରୁ ଧନ୍ୟବାଦ ଦେବି। ଯାହା ହଉ ମୁଁ ତ ତାଙ୍କ ସଂସ୍ପର୍ଶ ଆସିନଥିଲି, ତାଙ୍କର କେତେ ଗୋଟି ବକ୍ତବ୍ୟ ମତ ମୋତେ ବହୁ ଇମ୍ପ୍ରେସ୍ କରିଛି। ଆଜିକା ଡେଟ୍ରେ ଏଇ ମାନସିକ ଯଦି ଆମ ସମସ୍ତଙ୍କର ଆସିଯିବ, ମୁଁ ଭାବୁଛି ବୋଧେ ବ୍ରାହ୍ମଣୀ ବ୍ଲକ ବୋଧେ ଖୁବ୍ ନିକଟରେ ଆମ ହାତକୁ ପଳେଇ ଆସିବ। କାରଣ ସମସ୍ତଙ୍କର ଗୋଟେ କଥା ହେଉଛି ଯେ ଆମେ ଯଦି ଜାଗିବା ତାହେଲେ ଆମେ ଜିତିବା, ଯଦି ଆମେ ଶୋଇଯିବା ତାହେଲେ ଆମ ଭାଗ ବୁଡ଼ିଯିବ। କେହି ଆମକୁ ଯାଚିକି ଦେଇଦେବେନି। ସରକାର ସଦାବେଳେ ଚାହିଁବେ ତାଙ୍କ ସୁବିଧା ପାଇଁ। ଆଉ ସରକାର ହେଉଛନ୍ତି ସେତିକିବେଳେ ମଜବୁତ ହବ ଯେତେବେଳେ ଗଣତନ୍ତ୍ର ଯେଉଁ ଆମର କ୍ଷମା ସାନ ଭାଇ କ୍ଷମାନି ଯାହା କହିଲେ, ଗଣତନ୍ତ୍ରରେ ଆମେ ସବୁଠୁ ବଳେ ନେଲେ ଜନଶକ୍ତି। ଯଦି ଜନଶକ୍ତି ଜାଗ୍ରତ ହବ ତାହେଲେ କୋଣ ସଂସାରରେ କୌଣସି ଶକ୍ତି ତାକୁ ଅଟକାଇ ପାରିବନି। ତାର ଉଦାହରଣ ହେଉଛି ନେପୋଲିୟନ ବନାପାଟ ଯଦି ଆପଣ ନେବେ, ସେ ଯେତେବେଳେ ତାଙ୍କୁ ଗୋଟେ ଭବିଷ୍ୟବାଣୀ କହିଥିଲେ, ଜଣେ ଅତିଥି କହିଲା, ପଣ୍ଡିତ କହିଲା, ତାଙ୍କ ହାତ ଦେଖି ଯଦି କହିଲା ତମର ଏଇ ରେଖାଟା ଯଦି କଟି ଲାଗି ଯାଇଥାନ୍ତା ତାହେଲେ ତମେ ଟିକେ ଗୋଟେ ବିଶ୍ୱ ଟିକେ ଭିଡ଼ ହବ। ସେ ତାର ହାତକୁ ଗୋଟେ ବ୍ଲେଡ୍ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଗୋଟେ ପରବର୍ତ୍ତୀ ବଡ଼ କଥା, ସାନ ଭାଇ ଦିଲ୍ଲୀପ ବିଶ୍ୱର ମତକୁ ଗ୍ରହଣ କରି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆପଣମାନେ ଆଶା କରିବି ତାକୁ ସମସ୍ତେ ତାକୁ ଗ୍ରହଣ କରି କାର୍ଯ୍ୟକାରୀ କରିବା ପାଇଁ ମୁଁ ନିବେଦନ କରିବା ସଙ୍ଗେ ସଙ୍ଗେ ଆଶା କରିବି ଏହାକୁ ସମସ୍ତେ ଗ୍ରହଣ କରିବେ। ଆମେ ଭାଇ ସେଟା ତ ଅଛି, ଆମେ ତାଙ୍କୁ ପରମିଶନ ନେବା, ଦରକାର ପଡ଼ିଲେ ନହେଲେ କଲେକ୍ଟରଙ୍କୁ କହିବା ନା ନା ଆମେ ତା ପ୍ରକ୍ରିୟା ତା ପୂର୍ବରୁ କରିବା। 8 ତାରିଖ ପୂର୍ବରୁ ଆଜ୍ଞା ସୁବିଧା ହବ ଏବଂ ବିସ୍ତୀର୍ଣ୍ଣ ଜାଗା ପାଇବା, ତେଣୁ ସେଇଟା ଭଲ ହବ। ଆମେ ସମସ୍ତେ ତାପରେ ଆମେ ନେତୃତ୍ୱରେ ବସିକି ଆଲୋଚନା କରି ସେ କାର୍ଯ୍ୟକ୍ରମ ଯିବା। ହଉ, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଏ ଧନ୍ୟବାଦ ସହିତ ଆଜିର ସଭାକୁ ଆମେ ସାଙ୍ଗ କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠି ଆମର ଯାହା ବ୍ୟବସ୍ଥା ହେଇଛି ଖାଦ୍ୟପେୟ, ସମସ୍ତେ ଖାଦ୍ୟ ଖାଇ ଆମେ